ହଉ ଆମେ ଆଜି କଣ ପଢିବା? ଆଜି କଣ ପଢିବା ଛୁଆ? ଆଜି ଆମେ ରଙ୍ଗ ବିଷୟରେ ଜାଣିବା ହେଲା। କଣ ବିଷୟରେ ଜାଣିବା? ରଙ୍ଗକୁ ଇଂଲିଶ ରେ କଣ କୁହନ୍ତି? କଲର୍ସ। କଣ କୁହନ୍ତି ରଙ୍ଗକୁ? କଲର୍ସ। ଆମେ ସବୁ ଆମ ଚତୁର୍ପାର୍ଶ୍ୱରେ ଆମେ ବିଭିନ୍ନ ପ୍ରକାରର ରଙ୍ଗ ଦେଖନ୍ତି ନା? କିଏ କିଏ ସବୁ କଣ କଣ ରଙ୍ଗ ଜାଣିଛ ମତେ କହିଲ? ତୁ ଗୋଟେ ରଙ୍ଗ ନା କହ। ଗୋଲାପୀ ରଙ୍ଗ। ତୁ କହ। କି ରଙ୍ଗ କହ? ମୁଁ ଫୁଲ ପଚାରୁନି। କି ଗୋଟେ ରଙ୍ଗ ଜାଣିଛୁ? ରଙ୍ଗର ନାଁ କହ। ସେ ଯେମିତି କହିଲା ଗୋଲାପୀ କଲର, ତୁ ସେମିତି କଳା କଲର, ନାଲି କଲର, ଧଳା, ସବୁଜ, ନୀଳ, ବିଭିନ୍ନ ପ୍ରକାର ସବୁ ରଙ୍ଗ ଅଛି। ହଉ ଶୁଣ ଶୁଣ ଶୁଣ, ବିଭିନ୍ନ ପ୍ରକାର ଆମେ ରଙ୍ଗ ଜାଣିଲେ। ଇନ୍ଦ୍ରଧନୁ ଦେଖିଛ ନା କେବେ ଆକାଶରେ? ଦେଖିଛ? ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ? କିଏ କହିପାରିବ? ହାତ ଡାକ, କିଏ କାହା ଆସିବ ହାତ ଡାକ। ହଉ ଚୁପ ଚୁପ ରୁହ। ତୁ କହ କେତେଟା ରଙ୍ଗ ଅଛି ଇନ୍ଦ୍ରଧନୁରେ? 7ଟି ରଙ୍ଗ। କଣ କଣ? 7ଟି। ତାକୁ ଆମେ ଗୋଟେ ଗୀତରେ ଶିଖିବା। ଗୀତଟା କଣ? ବାଘ ନିଶ ହଲାନା। କୁହ ମୋ ସାଙ୍ଗରେ। କଣ? ବାଘ ନିଶ ହଲାନା। ହଲାନା। ବାରେ କି କଲର? ବାଇଗଣି। କି କଲର? କୁହ ମୋ ସାଙ୍ଗରେ। ବାରେ ବାଇଗଣି। ଘରେ ଘନ ନୀଳ। ଘରେ କଣ? ଘରେ କି ରଙ୍ଗ? ଘନ ନୀଳ। ନୀରେ ନୀରେ ନୀଳ। ସରେ ସବୁଜ। କି ରଙ୍ଗ? ସବୁଜ। ବଡ ପାଟିରେ କହୁନ ମୋ ସାଙ୍ଗରେ। ସରେ କି ରଙ୍ଗ? ସବୁଜ। ହରେ କି କଲର? ହଳଦିଆ। ହରେ କଣ? ହରେ କି କଲର? ଲାରେ ଲାଲ। କଣ? ଲାଲ। ନାରେ କି ରଙ୍ଗ? ନାରଙ୍ଗୀ। ଆମେ ବିଭିନ୍ନ କଲର ଜାଣିଲେ। ସେ ସବୁ କଲରରେ ଆମେ ଗୋଟେ ଗୋଟେ ଜିନିଷ କରିବା। ଏଇ ଦେଖ ମୁଁ ତମକୁ ଦେଖଉଛି ନା, ଏଇଟା କି ରଙ୍ଗ? ନାଲି। ନାଲି ରଙ୍ଗ ଜିନିଷ ଆମେ କଣ କଣ ଦେଖିଛନ୍ତି? ମନ୍ଦାର ଫୁଲ। ଆମେ ଯୋଉ ସେଉ ଖାଉଛନ୍ତି, ସେଉଟା କି ରଙ୍ଗ କି? ନାଲି। ସେମିତି ସବୁଜ କଲରରେ ଗୋଟେ ଜିନିଷ କୁହ। ପିଜୁଳି। ଲେମ୍ବୁ, କଞ୍ଚା ଲେମ୍ବୁ। ଆଉ ଗୋଟେ ଶୁଆ ବି ଦେଖିଛ ନା? ଶୁଆଟା ବି କି ରଙ୍ଗ? ସବୁଜ ରଙ୍ଗ। ଆଉ ଗୋଟେ ରଙ୍ଗ ଆସିଲା ହଳଦିଆ। ହଳଦିଆରେ କଣ କଣ ଜାଣିଛନ୍ତି? ପାଚିଲା କଦଳୀ। ଆଉ ସେମିତି ନୀଳ କଲରରେ ଆମେ ଯୋଉ କଲମ ଲେଖୁଛନ୍ତି ପାଠ, ସେ କଲମଟା କି କଲର ଚାଲୁଛି? ନୀଳ ରଙ୍ଗ। କି ରଙ୍ଗ? ନୀଳ ରଙ୍ଗ। ତାପରେ ଆସିଲା ଆମର ନାରଙ୍ଗୀ। ଆମେ ଯୋଉ ନାରଙ୍ଗୀ ରଙ୍ଗଟା ହେଲା କମଳା ରଙ୍ଗ। ବସି ପଡ। କମଳା ରଙ୍ଗଟାକୁ ଆମେ କୁହନ୍ତି ନାରଙ୍ଗୀ। କମଳାଟା କି ରଙ୍ଗ? ତାପରେ ଆମେ ପଢିବା ଗୋଲାପୀ ରଙ୍ଗ। ଗୋଲାପୀ ରଙ୍ଗର କଣ ଜିନିଷ ଜାଣିଛ? ତମ ସାର୍ଟ ସବୁ କି କଲର ଦେଖ? କି କଲର? ଗୋଲାପୀ। ଆଉ ଗୋଲାପ ଫୁଲଟା କି ରଙ୍ଗ? ଗୋଲାପୀ। ତାପରେ ଆସିଲା ବାଇଗଣୀ ରଙ୍ଗ। ବାଇଗଣୀ ରଙ୍ଗ କଣ କଣ ଜିନିଷ ଦେଖିଛ? ବାଇଗଣ। ଭେରି ଗୁଡ। ତାପରେ ଆସିଲା ଧଳା। ଧଳା ରଙ୍ଗର କଣ ଜିନିଷ ଦେଖିଛ? ଧଳା। ଧଳା କଲର ଆମେ ସାର୍ଟ ପିନ୍ଧନ୍ତି। ଧଳା କଲର ହଂସ ଆମେ ଦେଖନ୍ତି। କ୍ଷୀରଟା କି କଲର କି? କ୍ଷୀର ପିଅ ନା? କ୍ଷୀରଟା ବି ଧଳା ରଙ୍ଗ। ଚୁପ ଚଗଲା ହବନି। ତାପରେ ଆସିଲା କଳା ରଙ୍ଗ। କଳା ରଙ୍ଗ କଣ କଣ ଜିନିଷ ଅଛି? ଟିପି। ଆମେ ଯୋଉ ଜ୍ୟାକେଟ ପିନ୍ଧନ୍ତି, ଜ୍ୟାକେଟ ବି କଳା ରଙ୍ଗ ଅଛି ନା? ଯୋଉ କଳା ପଟାରେ ପାଠ ଲେଖନ୍ତି, ସେଟା କି ରଙ୍ଗ? କଳା। ଆଉ ଏଇ ଯୋଉ ସିଲଟଟା, ଏଇ ସିଲଟଟା କି ରଙ୍ଗ କି ଏଇଟା? এইটা কি রঙ? এই ধড়িটা কি রঙ? গোলাপি। কি রঙ? গোলাপি। তাহলে আমি সব রঙ বিষয়ে জানিলে। ভেরি গুড।